ଆଉ ରାଜଲକ୍ଷ୍ମୀ ସାହୁ ଆମ କାଉନସିଲର ତା କତିକି 4 ଥର ହେଇଯାଉଛି କହିକି ଟଙ୍କାଟା ଦେଲାନି ନା। ଆଉ ବିଶୁ ସିଏ ବି ସେଇଆ ବୁଝିପାରିଲ। ଆଉ ଆମ ଚୌଧର ରୁ ଆସିଥିଲେ କ'ଣ ତାଙ୍କ ନାଁ ସାର୍ଙ୍କ ନାଁ ମନେ ନାହିଁ। ସିଏ ଆସିକିରି ଅଳ୍ପ ଏଇ ଖାଦ୍ୟ ଜିନିଷ ଭଲ ମନ୍ଦ ଯାହା କିଛି ସହଯୋଗ କରିକିରି ଯାଇଛନ୍ତି। କାଉନସିଲର ଯାହାକୁ ପଠେଇଲା ଯେ ବିଶୁ ସାର୍ କ'ଣ କହିଲେ? ବିଶୁ ସାର୍ କହିଲେ ବା ମୋତେ ତ୍ରିନାଥ ପାଖରେ ବଇଥିଲା କହିଲେ ଆରେ ଯା ଦରଖାସ୍ତଟା ଲେଖିଦେବୁ ମୁଁ ଆର୍ ଆଇ ବସିକି ଯିବି ଥାନାକୁ ଯିବି ନା ମୋର କ'ଣ ଆଉ କାମ ନାହିଁ ଖାଲି ତମରି କାମ କରିଥିବି ବସି ଏ କଥା ବି ସେ କହିଲା। କାଉନସିଲର ଅଛି ନାଇଁ ରାଜଲକ୍ଷ୍ମୀ ସାହୁ ଆଉ ସରକାରୀ ସୁବିଧା କିଛି ମିଳିଲାନି? କିଛି ମିଳିନି। ତ ଏଇ ବାହାରୁ ଲୋକ ଯାହା ଆସି ଦେଉଛନ୍ତି ମିଡ଼ିଆ ବାଲା ଯାହା ଆମକୁ ପଠେଇବା କାରଣ ବିଶୁ କାହିଁକି ବିଶୁ କ'ଣ ତାକୁ ଚାକିରି କରିଛି? ତମେ ବା ଥିଲ ସେଦିନ କେମିତିଆ କହିଲା ବିଶୁକୁ ତମେ କିଛି ମାଗୁନି। ଆଜ୍ଞା ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ କିଛି ମିଳିନି। ମିଡ଼ିଆ ବାଲା ଯାହା ଯେମିତିକି ଆମକୁ ସାହାଯ୍ୟ କରିଛନ୍ତି କିନ୍ତୁ ସରକାରଙ୍କୁ ମୋର ଏତିକି ବିନତି ଅନୁରୋଧ କି ପଲା ଖଣ୍ଡିକ ମୁଁ କେମିତି ଟିକେ ସାହାଯ୍ୟ କଲେ ମୁଁ କରିବି। ମୋ ପିଲାମାନେ ଭାସୁଛନ୍ତି ଯାଇକି ବିରଜା ମନ୍ଦିର ପାଖରେ ଆମେ ଗୋଟେ ଭଙ୍ଗା କ୍ୱାର୍ଟରରେ ମୁଣ୍ଡ ବନ୍ଦିକିରି ଅଛୁ।